ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ମା ପୁଅ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୋଟସିଙ୍ଗା ଗାଁର ନିର୍ମଳା ଦୁଇ ବର୍ଷ ତଳେ ସ୍ୱାମୀ ଚାଲିଗଲା ପରେ ଅଭାବ ଅନଟନରେ ଥିବା ନିର୍ମଳାଙ୍କ ପକ୍ଷେ ଘର ଛପର କରିବା ସମ୍ଭବ ନଥିଲା। ଫଳରେ ଜରି ପାଲ ଖଣ୍ଡେ ଘୋଡ଼ାଇ ସେହି ଘରେ ଆଶ୍ରୟ ନେଉଥିଲେ ମା ଓ ପୁଅ। କିନ୍ତୁ ଏବେ ସେ ଘର ଭାଙ୍ଗିଯିବା କାରଣରୁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଘର ଭାଙ୍ଗିଗଲାଣି ମାସେ ହେଲା, ଆଉ ଏମିତି ଘରଦ୍ୱାର ମାଡ଼ି ବସିଲା। ଯାଇକି ଆଜ୍ଞା ମୁଁ ସରପଞ୍ଚ ୱାର୍ଡ଼ ମେମ୍ବରଙ୍କୁ କହିକି ଯାଇକି ଅଙ୍ଗନବାଡ଼ି ତରଫରେ ଅଛି। ସାର୍ ବି ସରପଞ୍ଚ ସମସ୍ତଙ୍କୁ ଡକେଇଥିଲେ, ସରପଞ୍ଚକୁ ଆସିଥିଲେ, ଦେଖା ଦେଖି କରିକି ଯାଇଛନ୍ତି, କିଛି ଆଉ ଯୋଗଦାନ ନାହିଁ। ମା ମୁଁ ଏବେ କହୁଛି ତାଙ୍କୁ, ମୋତେ ଯେଉଁଠି ଟିକେ ଯାହା ସାହାଯ୍ୟ କରନ୍ତୁ ତରଫରୁ, କିନ୍ତୁ ମୁଁ ଆଉ ରହିବି କେମିତି, ନିବେଦନ କରିକି କିନ୍ତୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ତାଙ୍କ ଘରଟା ଏଠି ଭାଗ୍ୟଗଲା ବର୍ଷାରେ, ସେ ଯାଇକି ଅଙ୍ଗନବାଡ଼ି ଘରେ ଯାଇକି ମାସେ ହେଲା ଅଛନ୍ତି, ଦୁଇ ଅଢେଇ ବର୍ଷ ହେଲା ତାଙ୍କ ସ୍ୱାମୀ ମରିଯାଇଛନ୍ତି। ଗୋଟିଏ ପୁଅ, ସେ ବାହାରୁଛୁ ଭୂମିହୀନ, ଆଉ କ'ଣ କିଛି ନାହିଁ, ଆଉ ସେ ଭାରି ଅବସ୍ଥାରେ ଚଳୁଛନ୍ତି। ସରକାର ତରଫରୁ ଯଦି ଘରଟା ଦିଅନ୍ତେ, ସେ ବି ଟିକେ ସାହାଯ୍ୟରେ ଚଳନ୍ତେ। ଘର ଖଣ୍ଡିଏ ପାଇଁ ଅନେକ ଥର ଗୁହାରି କରିଥିବେ ନିର୍ମଳା, ହେଲେ କାହାରି କାନରେ ପଡ଼ୁନି ନିବେଦନ। ଏଭଳି ଦୟନୀୟ ଅବସ୍ଥାରେ ବାସ କରୁଥିବା ନିର୍ମଳାଙ୍କୁ ବିଜୁ ପକ୍କା ଘରରେ ଅନ୍ତର୍ଭୁକ୍ତ ନ କରିବା ସମସ୍ତଙ୍କୁ ଚକିତ କରିଛି। ଏ ସମ୍ପର୍କରେ ପଚାରିବାରୁ ଆରିକିମା ସରପଞ୍ଚ କହିଛନ୍ତି, ସେ ବୋଲଗଡ଼ ବିଡିଓ ପିଡି ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ତାଙ୍କ ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତାର ଯେଉଁ ଲଗାଣ ବର୍ଷାରେ ଘରଟି ଭାଙ୍ଗିଗଲା, ସେହି ସମୟରେ ମୁଁ ଆସିକି ପହଞ୍ଚିଥିଲି ଏବଂ ତା ଘରକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିଥିଲି। ମୁଁ ତାକୁ ସେ ଅଙ୍ଗନବାଡ଼ି ଘରେ କିଛି ଦିନ ସ୍ଥାୟୀ ବ୍ୟବସ୍ଥା ପାଇଁ ରଖିଥିଲି। ତ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ସ୍କୁଲ ଫୁଲ ଖୋଲୁନି, ତେଣୁ ସେ ସେଇଠି ରହିଛି। ତେଣୁ ମୁଁ ମୋର ପ୍ରଶାସନକୁ, ବ୍ଲକ ଅଧିକାରୀଙ୍କୁ ଏବଂ ସପୋଲେଟରଙ୍କୁ ସମସ୍ତଙ୍କୁ ଜଣାଇଛି ଯେ ତାକୁ କେମିତି କ'ଣ ଖଣ୍ଡିଏ ଘରର ବ୍ୟବସ୍ଥା କରାଇଦେଲେ ସେ ତାର ଭବିଷ୍ୟତ, ତାର ପିଲାକୁ ଧରିକି ସେ ଯେମିତି କାଳତିପାତ କରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଦେଖନ୍ତୁ ଆଜ୍ଞା, ତା ସ୍ୱାମୀ ଅଢେଇ ବର୍ଷ ହେଲା ଏକ୍ସପାୟାର କରିଦେବା ଭିତରେ ସେ ଭାରି ଦୁଃଖ ଭିତରେ ଚଳୁଛନ୍ତି। ଛୋଟ ସଂସାର ଭିତରେ ସେମାନଙ୍କର ଘରଦ୍ୱାର ବର୍ତ୍ତମାନ ଭାଙ୍ଗିଯାଇଛି। ସେମାନେ ଗୋଟେ ଆମର ଯାଇକି ସେ ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି, ଆଉ ସେମାନଙ୍କୁ ଗୋଟେ ସରକାର ସାହାଯ୍ୟ ଟିକେ ଭଲ ହୁଅନ୍ତା ଆଜ୍ଞା। ପ୍ରଶ୍ନ ଉଠୁଛି, କ'ଣ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ଯୋଗ୍ୟ ନୁହନ୍ତି କି ନିର୍ମଳା? ରାଜ୍ୟରେ କ'ଣ ଏଭଳି ଭାବରେ କାର୍ଯ୍ୟକାରୀ ହେଉଛି ଆବାସ ଯୋଜନା? ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।